ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଗି ପକୋଡ଼ା ପ୍ରସ୍ତୁତ କରିବି। ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ମ୍ୟାଗିରେ ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ମ୍ୟାଗି ପକୋଡ଼ା, ଯାହା ବହୁତ ବଢ଼ିଆ ଲାଗେ। ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ଏହା ବନେଇବା ବହୁତ ଇଜି, କେବଳ 5 ମିନିଟରେ ଏହା ବନିକି ରେଡ଼ି ହେଇଯିବ। ଆପଣ ଏହା ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଆମେ ଦେଖିବା। ମ୍ୟାଗି ପକୋଡ଼ା ବନେଇବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 ପିସ୍ ମ୍ୟାଗି ନେଇଛି, ଆଉ ତାର ଗୋଟେ ମ୍ୟାଗି ମସଲା ନେଇଛି, ଆଉ ଏଠି କିଛି ଧନିଆ ପତ୍ରକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ଗୋଟେ ଛୋଟ ଗାଜରକୁ ମୁଁ ଏଠି ପିସ୍ କରି କିଛି କାଟି ନେଇଛି, ଆଉ ଏଠି 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ପୁରା ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କା ଏଠି କାଟି ନେଇଛି, ଆଉ ଏଠି ମୁଁ ବାଉଲରେ କିଛି ବେସନ ନେଇଛି, ଆଉ 2 ଚାମଚ ମୁଁ ସୁଜି ନେଇଛି, ଆଉ ଗୋଟେ ଛୋଟ ଆଳୁକୁ ଏଠି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗ୍ୟାସ୍ ଅନ୍ କରି କଡ଼େଇରେ ମୁଁ ଗୋଟେ କପ୍ ପାଣି ଦେଉଛି। ମୁଁ ଏଠି ବେଶୀ ପାଣି ନେଇ ନାହିଁ, କାରଣ ବେଶୀ ପାଣି ନେଲେ ଆମ ମ୍ୟାଗି ବହୁତ ଜୁକଜୁକିଆ ହେଇଯିବ, ଯାହାଫଳରେ ମ୍ୟାଗିର ପକୋଡ଼ା କରିବା ପାଇଁ ଏହା ଭଲ ହେବ ନାହିଁ। ଏବେ ମୁଁ ସେଥିରେ ମ୍ୟାଗି ଆଡ଼୍ କରିଦେଉଛି ସିଝିବା ପାଇଁ। 2 ମିନିଟ୍ ଛାଡ଼ିଦେବା। ଏବେ ମୁଁ ମସଲା ଏଥିରେ ମ୍ୟାଗି ମସଲା ଆଡ଼୍ କରିଦେଉଛି। ମ୍ୟାଗିକୁ ଆପଣ ପୁରା ଛୋଟ ଛୋଟ କରିନେବେ, କାରଣ ଛୋଟ ଛୋଟ ପିସ୍ ରହିଲେ ଆମର ପକୁଡ଼ିରେ କରିବାରେ ଏଇଟା ବହୁତ ବଢ଼ିଆ ଆସିବ, ଏବଂ ଖାଇଲା ବେଳେ କି ଏହା ଛୋଟ ଛୋଟ ପିସ୍ ରହିଲେ ପାଟିକୁ ବଢ଼ିଆ ଲାଗିବ। ଆଉ ଛୋଟ ଛୋଟ ପିସ୍ କରି ପୁରା ଭାଙ୍ଗି ନେବେ। ମ୍ୟାଗି ଏଠି ମୁଁ ପୁରା ଛୋଟ ଛୋଟ ପିସ୍ କରିଦେଇଛି। ଏହାକୁ ଆମେ 2 ମିନିଟ୍ ଏବେ ସିଝିବା ପାଇଁ ଛାଡ଼ିଦେବା ମ୍ୟାଗିକୁ। ଦେଖନ୍ତୁ ମ୍ୟାଗି ପୁରା ଏଠି ପାଣି ସୋକ୍ କରି ନେଇଛି, ଏବଂ ଆମ ମ୍ୟାଗିକୁ ବେଶୀ ବି ସିଝେଇବେ ନାହିଁ, ଟିକେ କଞ୍ଚା କଞ୍ଚା ରହିଲେ ଏହା ପକୁଡ଼ି କରିବା ପାଇଁ ବହୁତ ସୁବିଧା ହେବ। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସବୁ ସାମଗ୍ରୀ ଆମେ ଆଡ଼୍ କରିଦେବା। ଏଥିରେ ମୁଁ ପିଆଜ ଆଡ଼୍ କରିଦେଉଛି, ଏଥିରେ ଧନିଆ ପତ୍ର ଆଡ଼୍ କରିଦେଉଛି। ଆପଣ ଧନିଆ ପତ୍ର ଜାଗାରେ ଧନିଆ ଗୁଣ୍ଡ ମଧ୍ୟ ନେଇପାରିବେ। ଗାଜର ଦେଇଦେଉଛି। ଆପଣ ଏହାକୁ ବିନା ଗାଜର ଏବଂ ଆଳୁ ସାହାଯ୍ୟରେ ମଧ୍ୟ ବନେଇ ପାରିବେ। ଏବଂ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଉଛି। ଏଠି ବେଶୀ ରାଗ ନେଇ ନାହିଁ, କାରଣ ମୋତେ ବେଶୀ ରାଗ ପସନ୍ଦ ନୁହେଁ। ଏବଂ ଏଠି 2 ଚାମଚ ସୁଜିକୁ ଆଡ଼୍ କରିଦେଉଛି, କାରଣ ସୁଜି ଦେଲେ ଆମର ପକୁଡ଼ିଟା ଟିକେ କୁଡ଼ କୁଡ଼ ଲାଗେ ଏବଂ ପାଟିକୁ ବଢ଼ିଆ ଲାଗେ। ଏବେ କାଟିକି ରଖିଥିବା ଆଳୁକୁ ନେଇଯାଉଛି। ଏବେ ଏଥିରେ ମୁଁ 1 ଚାମଚ ଲୁଣ ଆଡ଼୍ କରିଦେଉଛି। ଆପଣ ଯେତିକି ନେଇଥିବେ କ୍ୱାଣ୍ଟିଟି ସେଇ ଅନୁସାରେ ଲୁଣ ଦେବେ। ଏଥିରେ 1 ଚାମଚ କରି ବେସନ ଆଡ଼୍ କରିବେ, ଏକାବେଳକୁ ସବୁ ବେସନ ଢାଳିବେ ନାହିଁ। ଏହାକୁ ଏବେ ହାତରେ ଭଲ ଭାବେ କରି ଗୋଳେଇ ନେବା। ଟିକେ ସୁଖା ସୁଖା ରହିଲେ ଆମ ପକୁଡ଼ିଟା ଛାଣିବାକୁ ବହୁତ ବଢ଼ିଆ ହେବ। ଏବେ ଏଥିରେ ମୁଁ ଆଉ 1 ଚାମଚ ବେସନ ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ହାତ ସାହାଯ୍ୟରେ ଗୋଳେଇ ନେବେ। ମୋତେ ଟିକେ ଏବେ ସୁଖା ଲାଗୁଛି, ତେଣୁ ମୁଁ 1 ଚାମଚ ପାଣି ଆଡ଼୍ କରିଦେଉଛି। ଏହାକୁ ଭଲ ଭାବେ ଗୋଳାଇ ନେବା। ମୁଁ ଏଥିରେ 1 ଚାମଚ କାଶ୍ମୀର ଲଙ୍କା ଆଡ଼୍ କରିଦେଉଛି, ଭଲ ରଙ୍ଗ ଆସିବା ପାଇଁ। କଡ଼େଇଟିରେ କିଛି ରିଫାଇନ୍ ଅଏଲ୍ ନେଇଛି ଛାଣିବା ପାଇଁ। ଏହାକୁ ଆମେ 5 ମିନିଟ୍ ଗରମ କରିଦେବା। ତେଲଟି ଆମର ପୁରା ଗରମ ହେଇଗଲାଣି। ଏବେ ଏଥିରେ ଗୋଲ ଗୋଲ କରି ପକୁଡ଼ି ଛାଣି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଆମର ତଳ ପାଖ ହେଇଗଲାଣି। ଏବେ ଏହାକୁ ଆମେ ଲଉଟେଇ ଦେବା ସବୁ ପକୁଡ଼ିକୁ। ଏବେ ଏଠି ଆମର ସବୁ ପକୋଡ଼ା ରେଡ୍ କଲର୍ ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ସବୁ। ଦେଖନ୍ତୁ ମ୍ୟାଗି ପକୋଡ଼ା ଆମର ପୁରା ପ୍ରସ୍ତୁତ ହୋଇସାରିଛି। ଆପଣ ଏହା ଘରେ ନିଶ୍ଚୟ ଥରେ ବନାନ୍ତୁ। ଏହା ସମସ୍ତଙ୍କୁ ବହୁତ ଭଲ ଲାଗିବ। ଏବଂ ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମୋ ମ୍ୟାଗି ପକୋଡ଼ା ଯଦି ଆପଣମାନଙ୍କୁ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହିଲି, ପୁଣି ଦେଖା ହେବ ନୂଆ ଏକ ରେସିପିରେ। ନମସ୍କାର, ବାଏ ବାଏ।